कौन हेलो कहीं बोलू कहीं किस कथा मन दुख आज ତମକୁ ତ ପଢୁଆଷ୍ଟମୀ ପାଳନ କରୁଛ ଆମ କଣ ଅଛି ଆମେ ତ ସାନ ସାର କିଛି ନା ପଢୁଆଷ୍ଟମୀ ବର୍ଷକର ଥରେ ସେଇଥିପାଇଁ ନୂଆ ଡ୍ରେସ୍ ଗୋଟେ ଅଛି ରୀତିନୀତି ସେ କଥାକୁ ତମେ ଯଦି ଭାବିବ ଆମର ଆମେ ଘରର ସାନ ଆମର ନାହିଁ ସେମିତି କିଛି ନା ନୂଆ ଆମେ ଜଷ୍ଟ ଏମିତି ପିନ୍ଧିଛେ ଆଉ ସେ କଥା କିଛି ନାହିଁ। ଭାଇ ସେମିତି କୁହନି ତମେ ବଡ ବୁଲିକି ପାଇ ହଉଛ ନା ସବୁ ଜିନିଷ ତମେ ପାଇ ହଉଛ ଆଉ ଆମକୁ ଏତେ କହିକି ମିଛ କହିକି ଏତେ ଟେକନି ହେଲା। ଆକ୍ଚୁଆଲି ସେ କଥା ନୁହେଁ ଶୁଣ ଆଜି ଯେ କଥାଟା କହିଲୁ ତୁ ଏଇକିଣି ଆମେ ବଡ ବୋଲି ସେ କଥା କହିଲୁ ଆମର ସେଭଳିଆ ଡ୍ରେସ୍ ପ୍ରତି କିଛି ଆନାଇ ଯେ ବର୍ଷକର ଥରେ ପିନ୍ଧିବା ସେ କିଛି ନୁହେଁ ଗୋଟେ ଜିନିଷ ଦେଖ ଆଗ ଯୋଉରେ କଣ ହେଲା କହିଲୁ ରଜା ମହାରାଜା ଥିଲେ ତାଙ୍କର ଯିଏ ରଜାଙ୍କର ବଡ ପୁଅ ଥିଲେ ତାଙ୍କୁ କଣ କରାଗଲା କହିଲୁ ମାନେ ମଥାରେ ମୁକୁଟ ଦେଇକି ରାଜା ଅଭିଷେକ କରାଗଲା କାହିଁକି ନା ସିଏ ରଜାଙ୍କର ଯେ ଥିଲେ ରଜାଙ୍କର ବଡ ପୁଅ ସିଏ ଏବେ ରଜାଙ୍କର ଦାୟିତ୍ୱ ନେବେ ସେ ରାଜ୍ୟର ଦାୟିତ୍ୱ ନେବେ ସିଏ ସବୁ ଜିନିଷ ତୁଲେଇବେ ସେଇଭଳିଆ ଆଜି ଡେଟ୍ ର ସେଭଳିଆ ତ ରଜା ନାହାନ୍ତି ସେଇଥିପାଇଁ ଘରର ଯିଏ ବଡ ପୁଅ ତମକୁ ଦେଖାଉଛି କଣ ନୂଆ ଡ୍ରେସ୍ ସବୁ ପିନ୍ଧୁଛେ କିନ୍ତୁ ଗୋଟେ ବଡ ପୁଅର ଯେ ସିଚୁଏସନ ଦେଖ ବାପାଙ୍କ ପରେ ସିଏ ହଉଛନ୍ତି ଯେ ଘରର ବଡ ପୁଅ ସିଏ ହଉଛି ଘରର ଦାୟିତ୍ୱଟା ନବ ସିଏ ସବୁ ଜିନିଷ ବୁଝିବ ନୂଆ ଡ୍ରେସ୍ ସେଭଳିଆ ଆମେ ପିନ୍ଧୁଛୁ ବୋଲି ସେ କଥା ଭାବନି ତମେ ବି ପିନ୍ଧି ପାରିବ ଆମର ସେ ଡ୍ରେସ୍ ପ୍ରତି ବି କିଛି ଲୋଭ ନାହିଁ ତମେ ସାନ ପୁଅ ଘର ଭାବ ତମର କୌଣସି ଘରର ଗୋଟେ ବିପଦ ଆସିଲେ କି ଆପଦ ଆସିଲେ ତମକୁ ଏତେ କେହି ପଚାରିବେନି କି ତମ ପ୍ରତି ଏତେ ଟେନସନ ନାହିଁ କିନ୍ତୁ ଗୋଟେ ଘରର ବଡ ପୁଅ ଭାବ ବାପ ପରେ ଯଦି କିଏ ବୁଝେ ଗୋଟେ ଘରର ବଡ ପୁଅ ମଥାରେ ସବୁବେଳେ ଟେନସନ ସେ ଟେନସନ ନେଇ ଚାଲେ କିନ୍ତୁ ସେ ଜିନିଷଟାକୁ କେବଳ ତମ ମାଇଣ୍ଡ ଭିତରକୁ ନଉନ ଥରେ ନେଇକି ଟିକେ ଦେଖ ସେ ଜିନିଷକୁ ଭାବ ତମେ ଘରର ସାନ ତମ ମଥାରେ କି ଟେନସନ ତମ ଘରକୁ ଟଙ୍କାଟେ ଦିଅ ନ ଦିଅ ତମକୁ କେହି ପଚାରିବେନି କି କେହି ଫରକ ପଡିବନି କିନ୍ତୁ ଘରର ଯେ ଗୋଟେ ବଡ ପୁଅ ତା ମଥାରେ କେତେ ଟେନସନ ସେ ନେଇଥାଏ ଗୋଟେ ଘରର ଭଉଣୀର ବାହାଘର ଗୋଟେ ଘର ବାପା ମାଙ୍କର ମେଡିସିନ ହଉ ଇଏ ହଉ ସିଏ ହଉ ସବୁ ଜିନିଷକୁ ନେଇକି ଗୋଟେ ବଡ ପୁଅ ଚାଲିଥାଏ ବାସ୍ ଏଇଭଳିଆ ଜୀବନ ସେଭଳିଆ କିଛି ନାହିଁ ଚାଲ ଖାଅ ପିଅ ଏନ୍ଜୟ କର କଣ ଅଛି ଡ୍ରେସ୍ କିଛି ନାହିଁ ଡ୍ରେସ୍ ତ ଆଜି ଏମିତି ଆଜି କଣ ପଡୁଆଷ୍ଟମୀ ପାଇଁ ଡ୍ରେସ୍ ଆଣୁଛ ନା କଣ ଏଇଗୁଡାକ କେତେ ଡ୍ରେସ୍ କିଣା ହଉଛି କେତେ ଯାଉଛି କିଛି ସେଗୁଡା ଫରକ ପଡୁନି ମନ ଦୁଃଖ କରନି ଖାଅ ପିଅ ଏନ୍ଜୟ କର ଆଉ ଦେଖିବା ତ ଗୋଟେ ଡ୍ରେସ୍ କିଣିଦବା ଆଉ କଣ କହୁଛୁ ହଁ ଚାଲ ଚାଲ ଏବେ କିଣିଦବା ଚାଲ। ଓକେ।